ଦେଖନ୍ତୁ ଆମର ଆଜି କେତେ ମାଛ ଧରା ଯାଇଛି। ପଣା ମାଛ, କଉ ମାଛ, ଶେଉଳ। ଦେଖନ୍ତୁ କେତେ ମାଛ ଧନ ତମେ କୋଉଟା ଖାଇବ? କୋଉଟା ଖାଇବ ତମେ? କୋଉ ମାଛଟା ଖାଇବ? କୋଉ ଚିଚି ଖାଇବ କହିଦେଲ? କୋଉଟା ଖାଇବ କହିଦେଲ? କୋଉଟା ଖାଇବ? এইটা খাইও? আখি খাইও তুমি? তুমি মাছ খাইও না আখি তার খাইও? তোমার আখি ভাল লাগে? ডরে দিও ধন দিয়ে। ধন ଟିକେ ডরে দিও। হাই ଠିଆ ଠିଆ ହେଇକି ତାକୁ ଟିକେ ଡରେଇ ଦିଅ ତାକୁ। ସେ ଡରିଯିବ ଡରେଇ ଦିଅ। ଦେଖନ୍ତୁ ଏ ଅଳ୍ପ ଚୁନା ମାଛ ପଡିଛି। କିଏ ରେ? ମଳୁ କାମି ଦବ ଲୋ। କାମିଅନି? ତମେ ଜାଣିଛ କାମିଅନି? ତମେ ମାଛ ବନେଇ ଶିଖିଛ? ତମେ ମାଛ ବନେଇ ଶିଖିଛ? ଆଉ ରୋଷେଇ କରିପାରିବ? ଧନ ତମେ ରୋଷେଇ କରା ଶିଖିଛ? ଆଉ ଦେଖ ଉଠିବ। ଆଉ ଧନ ପାଖକୁ ଯା। ଧନ ପାଖକୁ ଯା। କିଏ ରେ? ତମେ କଣ ଖାଇବ? ତମେ କୋଉଟା ଖାଇବ? ତମେ କୋଉଟା ଖାଇବ? ତମେ ଛୁତ ଖାଇବ? ଛୁତ ମାଛ ଖାଇବ? କୋଉଠି ଦେଖିବୁ? ମା ଏଠି ନା କାମି ଦବ ଚିଚି କା। ତମେ ଖାଇବ? ଧନ ତମେ ଚିଚି ଖାଇବ? ଧନ ତମେ ଚିଚି ଖାଇବ? କଣ ଖାଇବ କହିଦେଲ? ଚିଚି ଭାତ ଆଉ କଣ ଖାଇବ? କହୁନ ଟିକେ। ଚିଚି ଆଉ ଭାତ ଆଉ କଣ ଖାଇବ? এইটা খাইও। বড়টা খাইও। এইটা ସବୁଠୁ ବଡ ଚିଚି। এইটা ବଡ ଚିଚି। ହଁ କଣ କରିବ? ତେଲ କଣ କରିବ? এইটা ଆଉ କିଛି ନା ସେଠି। ସେଟା ପକେଇଲେ କଣ ହବ? ହଁ ତେଲ ପକେଇଲେ କଣ ହବ? ତମେ କଣ ଏଇଭଳିଆ କଣ ରୋଷେଇ କରିବ? ଏ ନଡ଼ିଆ ତେଲ ପକେଇକି ରୋଷେଇ କରିବ? ଓହୋ। এই দেখো চিচি কামি দেবো গলাই। রে গলা চিচি কামি। ବ୍ରସ୍ କଣ କରିବ? ବ୍ରସ୍ କଣ କରିବ? ଦେଖନ୍ତୁ ସାଙ୍ଗମାନେ ମୋର ମାଛ ବନେଇବା ଏବେ ସରିଯାଇଛି। ଦେଖନ୍ତୁ ମୁଁ ଏମିତି ମାଛ ବନେଇ ନେଇଛି। ଆହୁରି ମାଛ ଧରା ହେଉଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ନିହାତି ଦେଖେଇବି। ଦେଖନ୍ତୁ ଏଠି ଚୁନା ମାଛ ବନେଇ ନେଇଛି। ମୋର ମାଛ ବନେଇବା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ମାଛ ବନେଇ ନେଇଛି।
ଏବେ ଧୋଇ ନେବି। ମାନେ ମୁଁ ଏବେ ଭଲ ଭାବରେ ମାଛକୁ ଧୋଇ ନେଇଛି। ଦେଖନ୍ତୁ କଣ ଆମ ମାଛ ଦେଖନ୍ତୁ ସାଙ୍ଗମାନେ। ଆମ ସାଙ୍ଗମାନେ ଲାଇକ୍ କରନ୍ତୁ। ଦେଖନ୍ତୁ ତମେ କ'ଣ କଞ୍ଚା ଚିଚି ଖାଇବ ନା କ'ଣ? ଦେଖନ୍ତୁ ନା ନା ଏଇଠି ରଖ, ମୁଁ ଗୁଳେଇବି ବା। ଏଇଠି ରଖ। ଦେଖନ୍ତୁ ସାଙ୍ଗମାନେ ଆମ ମାଛ ଆମ ସାଙ୍ଗମାନେ ଚିଚି ଦେଖନ୍ତୁ। ଆମ ସାଙ୍ଗମାନେ ଚିଚି ଦେଖନ୍ତୁ କେତେ ଖୁସି। କିଏ ଖାଇବ ଧନ? ତମେ ଖାଇବ? କୋଉଟା ଖାଇବ? ଏଇଟା ଖାଇବ? ଏଇ ମୁଣ୍ଡଟା ଖାଇବ? ମୁଣ୍ଡ ଖାଇବନି ଆଉ କୋଉଟା? ଏଇଟା ଛୋଟ ଚିତି ଖାଇବ? ଏଇଟା ଏଇଟା ଏଟା ଖାଇବନି? ଏଇଟା ଖାଇବନି? ଏଇଟା ଖାଇବ? ହଁ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ବନେଇ ନେଇଛି। ରୋଷେଇ କରିମି? କିଏ ଖାଇବ? ତମେ ଖାଇବ? ତଳେ ପକଉନି, ରୁହ। ଧନ ଧନ ଚିଚି ଟିକେ ବନେଇଦେଲ ଖାଇବା। ଚିଚି ବନେଇଦେଲ ଖାଇବା। ହଁ ରୋଷେଇ କରିଦିଅ। ନା ନା ଏଭଳିଆ ରୋଷେଇ କର। ହେ ରେ ଗଗ ଗାଧି ଦେମି ଗଗ ହେନେ। ଇସ୍ ସେ ଡ୍ରେସ୍ର ନା ସୁଜ ଗଗ ପିଲା। ହାତ ଧୋଇବ ଚାଲ। ଏଠି ଦୋକାନ ଖୋଲିଛି। ପାଣି ନେଇ ଆସ। ସେଇଟାରେ ହାତ ଧୋଉଛ? ହଉ ପଳେଇ ଆସ। ଆଉ ଗୋଟେ ହାତ ଧୋଇବ। ଓକେ ଚାଲ। ମାମାକୁ ଦିଅ ପାଣି। ମାମାକୁ ଦିଅ। ମାମା ହାତରେ ପାଣି ଦିଅ। ଦିଅ। ଥ୍ୟାଙ୍କ ୟୁ ଧନ। ଥ୍ୟାଙ୍କ ୟୁ। ହଁ ମୋର ଗୋଟେ ହାତ ଆଇଁଷ ହେଇଛି ବାସ୍। ରଖିଦିଅ ଏବେ ରଖିଦିଅ। ଥାଉ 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 ପଳେଇ ଆସ। ପଳେଇ ଆସ। ଚାଲ ଚିଚି କିଏ ନେଇଗଲାଣି ଦେଖନି। ଆମ ଚିଚି କିଏ ନେଇଗଲାଣି। ଚାଲ ଏବେ ରଖିଦବା। ମାଛ ବନେଇନେ ଖାଇବା। ଆଉ ଧନ ରଖିଦବ। ହଉ ଏଠି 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 ରଖିବା। ହଁ ନା ନା ବାଘ ନାହିଁ, ରଖ ତମେ ଏଠି। ବାଘ ନାହିଁ, ରଖିଦିଅ। ଆଉ ଗୋଟେ ଟେକି ପାରିବେନି ବା। ଭଲ ବାସୁଛି ଶୁଙ୍ଗୁଛି। କ'ଣ କିସ୍ କରୁଛ? ସେଟା ନାଡ଼ି ନାଡ଼ି ନାଡ଼ି। ଏଟା ଲଙ୍କା, ରଖିଦିଅ। ପଡ଼ିବ ପଡ଼ିବ। ଧନ କୁକୁ ଆସିଲାଣି, ଚିଚି ନେଇଯିବ। ଏଟା ବାଇଗଣ। ହଁ ଏଟା ଚିଚି ପା।
ଚିଚି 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 ତ ଚିଚି କିଏ? ହୁଁ ଏଇଟା କ'ଣ ସେଟା କ'ଣ ସେଟା କ'ଣ ଏଇଟା ହଁ କୋବି थैंक यू धन बाय बाय कर दियो लव यू हाँ कर दियो बाय बाय कर दियो है ना बाय बाय कर दियो तुम बाय बाय कर दियो कौन रखिया कौती रखिया हाँ एट रख तमें एट रख पड़ जा तमें सेठ रख सेठ रख बास एबे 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 थाओ रखी दियो चल हाथ धोई के आसियो थाओ हाथ धोई आसियो गग हो जीवनी किलो चिची के नहीं जीवो चिची के नहीं जीवो जीवनी कहीं हैं रखी दियो रुसे कने खाइए कंचा खाइयो ना कौन रखी दियो रुसे कने खाइया ଅଇଁଠା ତ ରଖିଦିଅ ଦେଖନ୍ତୁ କେତେ ମାଛ ଧରା ହେଇଛି ବାପାରେ ଭଗବାନ ମାଛ ନା ଇଏ କ'ଣ ହେ ଭଗବାନ ରୋହି ଭାକୁର କୋଉ ଗୁରା ଏ ଜାପାନୀ କୋଉ ଫଟୋ ଉଠେଇଲେ ଗାଁରେ ହେଇଥିଲେ ଗାଁରେ ହେଇଥିଲେ ବଢିଆ ହେଇଥାନ୍ତା ତମେ ଉଠାଉ ନା ତମେ ଉଠାଅ କଣ 200 250 ଏଇଭଳିଆ हे भगवान ये पूरा वीडियो हो चल आरटा जो धरटा धरत ना हे वीडियो बंद कर दियो आउ धरत ना तो से पड़े हे देखो माछ पळे उछा बडे काई हे बा पळे उछ चुना माछ ये बोल ना चुना माछ जे खा ना आउर अछि ए देख से तो धरला कोन बने दिजु सब बने दिजु कोन छ सब चुना एती गुडे बने दिजु ए मो पे बडे दिजु ए इधर का ना हैं दिरा मोर हां तुम रखो सेठी रखिए बा काइलो बाबू कोन काइलो सॉरी मुंह देखे मुझे उठो मुंह देखे ए गड़ीसड़ा दे दे तो नहीं गो से कोन करियो से गड़ीसड़ा तू खाइबो ना हे ना ताकरी खाइ तमर खाउ जा हमर सब खाइ हां सेडा नहीं जाई जाई की रखि मोडा केळे पेले हाथ तो खोसिरिला एई रखि दे दा जेन वीडियो सब के पोळा दिखा पोळा दिखाऊ आउर छाल पोळे भाकुरडा पोळा एते मो माछ पुडीला भाकुरडा पोळा एठी माछ भजा चलची ए कुकुर सार जाई की लागुची देख एठी कुकुर सार जाई की लागुची हाँ लगू